ଏବେ ସମସ୍ତଙ୍କୁ ଖୁସି ଲାଗିଲା, ବାବୁସାନ ଘରକୁ ପଳେଇ ଆସିଛି, ପରିବାରକୁ ଫେରିଛି, ଏଇଟା ଗୋଟେ ଖୁସିର କଥା। 4.5 କୋଟି ଓଡ଼ିଆଙ୍କ ଭିତରେ ସେ ଖୁସିଟା ଆସି ବାବୁସାନ ଫେରି ଆସିଛି, ସେ ସେମିତି ରାଜ କରିବ, କିଛି ହେଇନି। ଏଇଟା ଛୋଟ ଛୁଆ, ସିଏ ତାକୁ ଟିକେ ମେଣ୍ଟାଲ ପିସ୍ କିଛି ସମୟ ଛାଡ଼ି ଦିଅନ୍ତୁ। ସେ ଆପଣଙ୍କ ସାମ୍ନା ବାବୁସାନ ଖାଲି ତା ପରିବାର ନୁହେଁ, କ୍ୟାମ୍ପ ନୁହେଁ, ବାବୁସାନ 4.5 କୋଟି ଓଡ଼ିଆଙ୍କର ପ୍ରପର୍ଟି, ସେ ଆପଣଙ୍କ ସାମ୍ନାକୁ ଆସିବ, କିଛି ସମୟ ସମୟ ଦିଅନ୍ତୁ। ଆପଣ ମୁଁ ବି ଆପଣଙ୍କ ସାଙ୍ଗରେ ଏବେ ଆସିଲି, ମୁଁ ଘର ଭିତରକୁ ବି ଯାଇନି। ଗୋଟେ ପ୍ରତିକ୍ରିୟା ତାଙ୍କର ଶୁଣିଲୁ ସେ, ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ବାବୁସାନ କହିଥିଲେ ମୁଁ ପ୍ରଥମେ ମା ବାପାଙ୍କୁ ଦେଖା। ନିଶ୍ଚୟ ନିଶ୍ଚୟ, ତାଙ୍କ ବାପାଙ୍କ ଦେହଟା ଭଲ ନାହିଁ, ମାଙ୍କ ଦେହଟା ଭଲ ନାହିଁ, ଏଇଟା ସାଧାରଣ ସ୍ୱାଭାବିକ ଜିନିଷ, ଏଇଟା ସମସ୍ତେ ଟେନସନରେ ଥିଲେ। ସେ ଘରୁ ସେ ଆଗ ତାକୁ ଟିକେ ରିଲାକ୍ସ ଦିଅନ୍ତୁ, ସେ ବାପା ମାଙ୍କ ପାଖକୁ ଆସିଛି, ମୁଁ ବି ଆପଣଙ୍କ ଭଳିଆ ବାହାରେ ଛାଡ଼େ, ମୁଁ ହରପିତ ଯାଉଛି, ସେ ଆପଣଙ୍କ ପାଖକୁ ଆସିବ। ବାବୁସାନ ଏ ସମଗ୍ର ଓଡ଼ିଶାବାସୀଙ୍କର, ବାବୁସାନ କେବଳ ଆମର ନୁହେଁ କି ତା ବାପା ମାଙ୍କର ନୁହେଁ, ବାବୁସାନ ଆପଣଙ୍କ ସାମ୍ନାକୁ ଆସିବ। ମୋର ସେସବୁ ଧାରଣା, ସିଏ ମୋଠୁ ଡ୍ୟାମ୍ ଜୁନିୟର, ମୁଁ ତାକୁ ଛୋଟବେଳୁ କାଖେଇଛି, ସେ ଆମ ସାଙ୍ଗେ ସେତେ କମ୍ଫର୍ଟେବୁଲି ଫ୍ରି ନୁହେଁ। ଜଷ୍ଟ ଖାଲି ତାକୁ ମୁଁ ଯାଇଥିଲି, ନେଇ ଆସିଲି ଛୋଟ ଛୁଆଟା ଘରକୁ, ତ କିଏ ବି ଗୋଟେ ଯିବ ଆଣିବା ପାଇଁ ନା, ସେତିକି ଘଟଣା। ସିଏ କିଛି କଥା, ସେ ଚୁପଚାପ ବସିଥିଲା, ତାର ଟେନସନ ଥିଲା, ଯୋଉ ବାପାଙ୍କ ଦେହ ଖରାପ, ମାଙ୍କ ସେଇଟା ଶୁଣିକି ତାକୁ ବହୁତ ଖରାପ ଲାଗିଥିଲା, ସେ ଚୁପଚାପ ହେଇ ବସିଥିଲା, ସେ କିଛି କଥାବାର୍ତ୍ତା ପିଲାବେଳୁ କାଖେଇଛନ୍ତି, କୋଳେଇଛନ୍ତି, ତ ପିଲାବେଳୁ ଦେଖିଛନ୍ତି, ଗତ 1.5 ବର୍ଷ ହେଲା ପରିବର୍ତ୍ତନ ଆସିଛି। ମୋର ଗୋଟେ 2 ଇୟର୍ସ ବ୍ୟାକ୍ ଗୋଟେ ଅପରେସନ୍ ହେଇଥିଲା, ଗୋଟେ ଅପରେସନ୍କୁ ଲିଙ୍କ୍ କରି ମୋ 4-4ଟା ଅପରେସନ୍ ହେଲା, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ସେ ଯୋଉ 1.5 ବର୍ଷ 2 ବର୍ଷ ମୁଁ ତାକୁ ଟୋଟାଲ ଦେଖିନଥିଲି, ଆଜି 2 ବର୍ଷ କି 2.5 ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିଲି ତାକୁ, ପରିବାରରେ ଏଇଟା ସମସ୍ତେ ଜାଣିଛନ୍ତି, କହିପାରିବିନି। ମୁଁ ଏତେ ଛୋଟ ଛୋଟ ଗାଡ଼ିରେ ବସୁ ବସୁ ମୁଁ କ'ଣ ଏଇଭଳିଆ କ୍ୱେଶ୍ଚିନ୍ କରିବା ଉଚିତ କି? ନା ମୁଁ ତ ଫ୍ରଣ୍ଟରେ ବସିଥିଲି, ନା ମୁଁ ନା ନା ଫୋନ୍ରେ କଥା ହେଇନି, ଫୋନ୍ କଣ୍ଟାକ୍ଟ ନଥିଲା, କଥା କେମିତି ହେବ? ମୁଁ କହିପାରିବି ଟୋଟାଲ ତାଙ୍କ ଘର ଷ୍ଟାଣ୍ଡ ମୁଁ କେମିତି, ମୁଁ ତ ଆପଣଙ୍କ ଭଳିଆ ବାହାରି ଛାଡ଼େ, ମୁଁ ଘର ଭିତରକୁ ବି ଯାଇନି, ମୁଁ ଆସିବି। ହଁ ଛୋଟ ଛୁଆ ଉତ୍ତମ ଭାଇ ଟିକି ଅପା, ଏଇଟା ମୁଁ ଖାଲି ନା ଇଣ୍ଡଷ୍ଟ୍ରି ସମସ୍ତେ କାଖେଇଛନ୍ତି, ଯେତେ ସିନିୟର ଆର୍ଟିଷ୍ଟ ଅଛନ୍ତି। ନିଶ୍ଚୟ ଆପଣ ମାନେ ବି ଚାହାନ୍ତୁ ଏ ବିବାଦର ସମାଧାନ ଘଟିଯାଉ, ଗୋଟେ ପରିବାର ସିଏ ବସୁ, ଏଟା ସମସ୍ତେ ଖୁସି ହେବେ। ମତେ ଲାଗିଲା ସିଏ ଗୋଟେ ଛୋଟ ପିଲା, ସିଏ ଗୋଟେ ଅଭିମାନରେ କହିଲା ଭଳିଆ ମୁଁ ଫିଲ୍ କଲି। କ୍ୟାରିୟର ଉପରେ ଆଜ୍ଞା ଆପଣ, ଏଇଟା ଓଡ଼ିଶା ବମ୍ବେ ଦିଲ୍ଲୀରେ ଏମିତି ଡେଲି ଡେଲି ଘଟଣା ଘଟୁଛି, ଏଇଟା କିଛି ଆସୁନି, ଏଇଟା ଗୋଟେ ଓଡ଼ିଶା ତାକୁ ଗୋଟେ ଷ୍ଟାର ପାଇଁ ଗୋଟେ ହାଇଲାଇଟ୍ କରାଯାଇଛି, ଆକୁ ଏତେ ବଡ ଇସ୍ୟୁ କରିବା କଥା ନା ନା ନା, ମତେ ମୁଁ ଫିଲ୍ କରିଛି, ସେଟା ଗୋଟେ ଆର୍ଟିଷ୍ଟ ବୁଝିପାରିବ ସେ କଣ କଲା, ତା ଏକ୍ସପ୍ରେସନ ସେ ଗୋଟେ ଅଭିମାନ କଲା, ମୁଁ ଆଉ ଫିଲ୍ମ ଫିଲ୍ମ କରିବିନି, କାହା ସାଙ୍ଗେ କରିବିନି, ଆଉ କିଛି ମାନେ ନଥାଏ, ସେଇ କଥାକୁ ସେଇଟା ଗୋଟେ ଅଭିମାନ କହିଛି, ମୁଁ ଯାହା ଫିଲ୍ କରିଛି ବେଟର ସିଏ କହିବ। ନାଇଁ ନାଇଁ ଆଜ୍ଞା ଶୁଣନ୍ତୁ, ଏମିତି ଯଦି ହାତ କରି ସମସ୍ତେ ଏଣ୍ଟ୍ରି କରିଯାନ୍ତେ, ଏ ଓଡ଼ିଶାରୁ ହାତ କରି ଏଣ୍ଟ୍ରି କରିବା ପାଇଁ ଏମିତି କେହି ଆର୍ଟିଷ୍ଟ ସେଠି ସୃଷ୍ଟି ହେଇନାହାନ୍ତି, ସେଠି ଯିବେ ନାଁ କମେଇବେ, ଆଉ ଗୋଟେ ଆର୍ଟିଷ୍ଟକୁ ହାତ କରିକି ସେଠି ଠିଆ କରିବେ, ଛାଡ଼ନ୍ତୁ କେତେ କେତେ ଷ୍ଟାର ଆର୍ଟିଷ୍ଟ ବମ୍ବେରେ ଫେଲ୍ ମାରି ଘରେ ବସି ଯାଉଛନ୍ତି, ତାହେଲେ ତ ଅଭିଷେକ ବଚ୍ଚନ ଡେଲି ଫିଲ୍ମ ପାଆନ୍ତେ, ଅମିତାଭ ବଚ୍ଚନ ଶୁଣନ୍ତୁ, ଆପଣ କହୁଛନ୍ତି ନାନା ପାଟେକର ସାଙ୍ଗରେ ଯୋଉ ଅଭିନୟ କରୁଛନ୍ତି ସିଏ କରୁଛନ୍ତି, ତା ମାନେ ନୁହେଁ ସେ ପ୍ରଡ୍ୟୁସର ବାଉଣ୍ଡ ଯେ ଆଙ୍କୁ ନେଇ ସେଠି କରିବେ ବୋଲି, ଏଗୁଡ଼ା ସବୁ ବେକାର ଜିନିଷ।